ମା ମାର ପ୍ରତିଶବ୍ଦ, ମାର ପ୍ରତିରୂପ, ମାର ସ୍ନେହ ମମତା କେଉଁଠି ବି ମିଳିବନି। ମା ଆଉ ତାର ସନ୍ତାନର ସ୍ନେହ ମମତା ସମ୍ପର୍କ କାହିଁ କେତେ ଉଚ୍ଚରେ, କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଜଣେ ମାଆଙ୍କ ବିଷୟରେ କହିବାକୁ ଯାଉଛୁ ଯାହାଙ୍କ କଥା ଶୁଣିଲେ ଆପଣଙ୍କୁ ବି ଝଟକା ଲାଗିପାରେ। ହଁ ଆଜ୍ଞା, ଜଣେ ମା ନିଜ ଗର୍ଭରେ 10 ମାସ 10 ଦିନ କଷ୍ଟ ସହି ଜନ୍ମ ଦେଇଥିବା ନିଜ ଝିଅକୁ 12 ବର୍ଷ ହେଲା ପରେ ନିଜେ ନେଇ ବେଶ୍ୟାକୋଟିରେ ସାମାନ୍ୟ କିଛି ଟଙ୍କା ପାଇଁ ଛାଡ଼ିଦେଇ ଆସିଲା। ଏକଥା ଯାହା କାନରେ ପଡ଼ିଛି ସେମାନଙ୍କ ଆଖିରେ ଲୁହ ଆସିଯାଇଛି। ମା କ'ଣ କେବେ ଏମିତିକା କାମ କରିପାରେ, ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରିଛି। ତେବେ ଆସନ୍ତୁ ଜାଣିବା ପ୍ରକୃତ ଘଟଣା ବିଷୟରେ। ଏଇ କିଛିଦିନ ହେବ ସୋସିଆଲ ମିଡିଆରେ ମଧ୍ୟପ୍ରଦେଶରେ ରହୁଥିବା ଏକ ଝିଅର ହୃଦୟକୁ ତରଳେଇ ଦେଉଥିବା କାହାଣୀ ଭାଇରାଲ ହେଉଛି। ଝିଅଟିର କହିବା କଥା ଯେ ଯେତେବେଳେ ତାକୁ 12 ବର୍ଷ ହୋଇଥିଲା ତାଙ୍କ ମା ତାଙ୍କୁ ନାଗପୁରର ଏକ ବେଶ୍ୟାକୋଠିରେ ବିକି ଦେଇଥିଲେ। ସେଇ 12 ବର୍ଷର ଝିଅଟି ଆଜି 24 ବର୍ଷରେ ପାଦ ଥାପିଲା ପରେ ସାରା ଦୁନିଆ ଆଗରେ ଏହି ଘଟଣାକୁ କୁହଭରା କଣ୍ଠରେ ବର୍ଣ୍ଣନା କରିଛି। ଏହି ଘଟଣା ଦୁନିଆ ଜାଣିଲା ପରେ ମା ଭଳି ପବିତ୍ର ନାଁରେ କଳଙ୍କର ଛିଟା ଯୋଡ଼ି ହୋଇଯାଇଛି। ସେ ଝିଅ ଜଣକ କାନ୍ଦି କାନ୍ଦି କୋହଭରା କଣ୍ଠରେ କହିଛନ୍ତି ଯେ ତାଙ୍କ ମା ତାଙ୍କୁ ସେ କୋଠିରେ ଛାଡ଼ି ଆସିଲା ପରେ ସେବେଠାରୁ ମାନେ ଦୀର୍ଘ 12 ବର୍ଷ ହେଲା ଶୋଷଣର ଶିକାର ହେଉଛନ୍ତି। ମୁହଁ ଖୋଲି କିଛି ବି କାହାକୁ କହିପାରିନାହାନ୍ତି। ସେ ସବୁବେଳେ ସେଇ କଥା ଭାବୁଥିଲେ ଯେ ତାଙ୍କ ମା ତାଙ୍କୁ କାହିଁକି ଏମିତି ନର୍କରେ ଛାଡ଼ିଦେଲେ। କଥାରେ ଅଛି ଆଜ୍ଞା, ଉପରବାଲା ସବୁବେଳେ ଭାଗ୍ୟକୁ ଅନ୍ଧାରରେ ରଖେନି, ବାସ୍ ଟିକେ ଡେରିରେ ଶୁଣେ। ହଁ ଆଜ୍ଞା, ଠିକ୍ ସେମିତି କିଛି ଏ ଝିଅର ଜୀବନରେ ଘଟିଲା। ମାନେ ଦୀର୍ଘ 12 ବର୍ଷ ପରେ ଯେତେବେଳେ ତାଙ୍କ ଜୀବନରେ ସବୁକିଛି ସରିସରି ଆସୁଥିଲା ଠିକ୍ ସେହି ସମୟରେ ତାଙ୍କର ଜଣେ ଗ୍ରାହକ ତାଙ୍କ ପାଇଁ ଦେବଦୂତ ସାଜି ଆସିଲେ। ସେ ବ୍ୟକ୍ତି ଜଣକ ସେ ଝିଅକୁ ଖାଲି ସେ ବେଶ୍ୟାକୋଠିରୁ ବାହାର କଲେନି, ବରଂ ତାଙ୍କୁ ତାଙ୍କ ପରିବାରକୁ ଖୋଜିବାରେ ବହୁତ ସାହାଯ୍ୟ କଲେ। ସେ ଦେବଦୂତ ଜଣକ ପ୍ରଥମେ ପୋଲିସ ସାହାଯ୍ୟରେ ସେ ଝିଅକୁ କୋଠି ଭିତରୁ ବାହାର ଦୁନିଆକୁ ଆଣିଲେ, ପରେ ପୋଲିସଙ୍କ ସହାୟତାରେ ତାଙ୍କ ପରିବାରକୁ ଖୋଜିବାରେ ଲାଗି ପଡ଼ିଲେ। ଝିଅଟିକୁ ତାଙ୍କ ମା କୋଠିରେ ଛାଡ଼ି ଗଲାବେଳେ କହିଥିଲେ ଯେ ଝିଅ, ତୋର ଆଉ ଏଠି ପାଠଶାଠ ପଢ଼ିବାରେ କିଛି ବି ଅସୁବିଧା ହେବନି, ଏବେଠାରୁ ତୁ ସବୁ ଭଲରେ ଭଲରେ ପଢ଼ିପାରିବୁ। ହେଲେ ଦେଖିଲା ବେଳକୁ ଏଠି ପାଠଶାଠ କିଛି ବି ନୁହେଁ, ବରଂ ଦେହ ବେପାର ଚାଲୁଥିଲା। ତାଙ୍କ ମା ତାଙ୍କୁ ପଢ଼ିବା ପାଇଁ ନୁହେଁ, ଏଇଠି ତାଙ୍କୁ କୋଠିରେ ବିକି ଦେଇଥିଲେ। ଯେତେବେଳେ ପୋଲିସର ସହାୟତାରେ ଝିଅଟି ତାଙ୍କର ଘରର ଠିକଣା ଖୋଜି ଖୋଜି ଆସି ତାଙ୍କ ଗାଁରେ ପହଞ୍ଚିଲା, ଝିଅଟିର ମା ଆଉ ଏ ଦୁନିଆରେ ନଥିଲା। ତେବେ ଝିଅଟିର ମନରେ ସାରା ଜୀବନ ପାଇଁ ଗୋଟାଏ ପ୍ରଶ୍ନ ହୋଇ ରହିଗଲା ଯେ ତାଙ୍କ ମା ତାଙ୍କୁ କାହିଁକି ବେଶ୍ୟାକୋଠିରେ 12 ବର୍ଷ ବୟସରେ ଛାଡ଼ି ଦେଇଥିଲେ।